ବୀର ଯୋଦ୍ଧା ବେଶରେ ସୁସଜ୍ଜିତ ହେଲେ ଶ୍ରୀଜୀଉ। 25 ବର୍ଷ ପ୍ରତୀକ୍ଷାର ଅନ୍ତ। ପବିତ୍ର ପଞ୍ଚୁକରେ ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଶ୍ରୀଜୀଉଙ୍କ ବେଶ ପାଇଁ ଶୋଇନଥିଲା ପୁରୀ। ରାତି 2:45ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ହରଚଣ୍ଡୀ ସାହିସ୍ଥିତ ଚକ୍ରକୋଟ ଜାଗାରେ ନାଗାର୍ଜୁନ ବେଶ ପୂଜାର୍ଚ୍ଚନା କରାଯାଇ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ କଡ଼ା ସୁରକ୍ଷା ମଧ୍ୟରେ ବେଶ ଅଣାଯାଇଥିଲା। ଘଣ୍ଟ ଘଣ୍ଟା ଛତ୍ରି କାହାଳି ଓ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ପ୍ରାତଃ 4:10ରେ ବେଶ ଶ୍ରୀମନ୍ଦିର ପହଞ୍ଚିଥିଲା। ଏହାପରେ 7:00ରେ ଶ୍ରୀଜୀଉଙ୍କର ବେଶ ଆରମ୍ଭ ହୋଇଥିଲା। ଯେଉଁମାନେ ମଧ୍ୟ ଯେଉଁ ଭକ୍ତମାନେ ଏଠାରେ ଉପସ୍ଥିତ ନାହାନ୍ତି ବା ମନ୍ଦିରର ଅଭ୍ୟନ୍ତରରେ ସେମାନେ ଦେଖିପାରୁନାହାନ୍ତି, ତାଙ୍କର ଆଜି ଚିନ୍ତା କରିବାର କିଛି ନାହିଁ। କାରଣ ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ବେଶରେ ଆଜି ପରିପୂର୍ଣ୍ଣ ହୋଇକରି ରହିଛି। ତେଣୁ ତାଙ୍କର ସେଇ ଭଗବାନ ହେଉଛନ୍ତି ସା ବାସ୍ୟ ମିଦମ୍ ସର୍ବମ୍ ଯତ୍ କିଞ୍ଚ ଜଗତ୍ୟାମ ଜଗତ୍। ଆମେ ଘରେ ବସିକରି ମଧ୍ୟ ଅତି ଶ୍ରଦ୍ଧାର ସହିତ ଭକ୍ତିର ସହିତ ତାଙ୍କର ସେଇ ଦିବ୍ୟ ଚେତନାକୁ ଯଦି ଆମେ ଅନୁଭବ କରିପାରିବା ତାହେଲେ ଆମେ ନିଶ୍ଚୟ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଜଗତ୍ନେତାଙ୍କର ଆଶୀର୍ବାଦ ପାଇପାରିବା। ତେଣୁ ଆମର ଆଡ଼କାନି ଚନ୍ଦ୍ର ସୂର୍ଯ୍ୟ, ତାପରେ ମହାପ୍ରଭୁଙ୍କର ନଳିଭୁଜ କୁଣ୍ଡଳ ଏସବୁ ଯାହା ଦରକାର ତାକୁ ସବୁ ନେଇକି ଦେଉଛନ୍ତି। ତାପରେ ପରେ ମହାପ୍ରଭୁଙ୍କର ପୁଣି ତଳ କାମ ହେବ, ମାନେ ଭୁଜଠୁ ଶ୍ରୀମୁଖ କାମ ଠାକୁରଙ୍କ ପ୍ରଭୁଙ୍କର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ମୁଁ ବହୁତ ହୃଦୟରୁ କୃତଜ୍ଞ ସମସ୍ତଙ୍କର ସହଯୋଗ ପାଇଁ, ସମସ୍ତଙ୍କର କୋଅପରେସନ୍ ପାଇଁ। ଏଇଟା ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସହଯୋଗ ମିଳିଲେ ଏଇ ଟାଇପ୍ର ନୀତି ସମ୍ପାଦନ ହୁଏ। ଶ୍ରୀକ୍ଷେତ୍ରରେ ସାହିଜାତର ପରମ୍ପରା ସହିତ ରାମାୟଣରେ ପର୍ଶୁରାମ ବର୍ଣ୍ଣିତ ରୂପ ସହ ଶ୍ରୀଜଗନ୍ନାଥଙ୍କ ନାଗାର୍ଜୁନ ବେଶର ସାମଞ୍ଜସ୍ୟ ରହିଥିବାରୁ ରାମାନନ୍ଦଙ୍କ ପ୍ରଭାବରେ ଏହି ବେଶ ଆରମ୍ଭ ହୋଇଥିବା ବିଶ୍ୱାସ ହୋଇଛି। ପୌରାଣିକ ମତ ଅନୁଯାୟୀ ପର୍ଶୁରାମଙ୍କ ସହସ୍ରାର୍ଜୁନ ବଦ୍ଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ର ନାଗାର୍ଜୁନ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତି ସ୍ୱରୂପ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଦୀର୍ଘ 25 ବର୍ଷ ପରେ ଏହି ଦୁର୍ଲଭ ନାଗାର୍ଜୁନ ବେଶ ହୋଇଥିଲେ ମଧ୍ୟ କରୋନା ପାଇଁ ଦର୍ଶନ କରିପାରିନାହାନ୍ତି ଭକ୍ତ। ଯେଉଁ ନାଗାର୍ଜୁନଙ୍କ କଥା, ଯେଉଁଟା ଅର୍ଜୁନଙ୍କ ଔରସରୁ ଜାତ ହୋଇଥିଲେ, ନାଗକୂଳର ବାସୁକୀ ନାଗଙ୍କର କନ୍ୟାଙ୍କୁ ଅର୍ଜୁନଙ୍କର ପ୍ରଣୟ ହୋଇଥିଲା, ଏବଂ ସେଇ ଜିନିଷକୁ ଯେଉଁ ଅପୂର୍ବ ଧନୁର୍ଧାରୀ ଅର୍ଜୁନ ତାଙ୍କର ସଖା ହେଲେ ମଧ୍ୟ ସେ ଯେଉଁ ଅପୂର୍ବ ଧନୁର୍ଧାରୀ ଥିଲେ ମନରେ ତାଙ୍କର ଅହମ୍ଭାବ ଥିଲା। ମହାପ୍ରଭୁ ସବୁ ସହ୍ୟ କରନ୍ତି, ନିଜର ସଖା ହେଲେ ମଧ୍ୟ ତାଙ୍କର ଅହମ୍ଭାବକୁ ଦମନ କରିବା ପାଇଁ ଏ ଲୀଳା କରିଥିଲେ। ତାଙ୍କ ହାତରେ ଜନ୍ମ, ତାଙ୍କ ହାତରେ ମୃତ୍ୟୁ, ଆଉ ଆର ବର୍ଷ କିଏ ଦେଖିଛି? ଆମେ ଜୀବନ ଆମର ନଷ୍ଟ ହେଇଗଲା ମା, ଏଡ଼େ ବଡ଼ ନାଗାର୍ଜୁନ ବର୍ଷ ଦେଖିପାରିଲୁନୁ, ଆମେ ଟିକେ ଦେଖିଥିଲେ ନା ଜଗନ୍ନାଥ ଆଉ ଦେଖି ହେବନି। 25 ବର୍ଷରେ ଥରେ ପଡ଼ୁଛି ଆଜ୍ଞା, ଆଉ 25 ବର୍ଷ ଲୋକ 25 ଦିନ ବଞ୍ଚିବାକୁ ଆଶା ନାହିଁ, 25 ମିନିଟିକି ଆଶା ନାହିଁ, ଆଉ ବଞ୍ଚିକି ଦେଖି ହେବ ବୋଲି କ'ଣ ଆଶା ଅଛି କି ଆଜ୍ଞା? ଆଶା ନାହିଁ। ଆମକୁ ପ୍ରାୟତଃ 26 ବର୍ଷ ଅପେକ୍ଷା କରି ବସିଥିଲା ଏଇ ଦୁର୍ଲଭ ବେଶ ତିଆରି କରିବା ପାଇଁ। ଯାହା ହଉ, ଆଜି ଯେଉଁ ଦୀର୍ଘ 1 ମାସ ଧରିକି ଆମେ ନିୟମ ନିଷ୍ଠା ପାରମ୍ପରିକ ଅନୁସାରେ ଯେଉଁ ବେଶ ଆମେ ତିଆରି କରିଥିଲୁ, ଆଜି ସେ ମହାପୁରୁଷ ଶ୍ରୀଙ୍କର ଲାଗିଯିବା ପରେ ଆମକୁ ଯେଉଁ ଖୁସି ଓ ଆନନ୍ଦ ଲାଗୁଛି ସେଥିରେ ମଧ୍ୟ ଅତ୍ୟନ୍ତ ଆମ ମାନେ ଏତେ ଆନନ୍ଦ ଲାଗୁଛି। ଯାହା ହଉ, କିନ୍ତୁ ଯାହା ହଉ, ସେ ଭାଗ୍ୟରେ ଥିଲା ବୋଲି ଆଜି ଏଇ ମହାପୁରୁଙ୍କ ଏଇ ବେଶ ତିଆରି କରିବା ପାଇଁ ସୁଯୋଗ ମିଳିଲା। ବେଶ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମରିଚିକୋଟ ଛକରୁ ବ୍ୟାରିକେଡ୍ ସହ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲା। ବେଶ ଓଲାଗି ପରେ ପତିତ ପାବନଙ୍କ ଦର୍ଶନ ସ୍ୱାଭାବିକ ହୋଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।